ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ସରିଲା। ଏବେ ଆରମ୍ଭ ହେବ ଦାଦନ ପର୍ବ। ଗରିବ ଲୋକେ ପେଟି ବାନ୍ଧି ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଲେଣି। ଏହି କ୍ରମରେ ଆଜି ବେଲପଡ଼ା ପୋଲିସ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଦାଦନ ଯିବାକୁ ସେମାନେ ସଜବାଜ ହେଉଥିବା ବେଳେ ଗତକାଲି ରାତିରେ ଡୁଙ୍ଗୁରୀଗୁଡ଼ା ଛକରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। 20 ଜଣ ଶ୍ରମିକଙ୍କ ମଧ୍ୟରେ 7 ଜଣ ମହିଳା, 6 ଜଣ ଶିଶୁ ଏବଂ 7 ଜଣ ପୁରୁଷ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଏମାନେ ରାଜ୍ୟ ବାହାରକୁ ଦାଦନ ଯିବାକୁ ବାହାରିଥିଲେ। ଖବର ପାଇ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ଶ୍ରମିକଙ୍କୁ ଚାଲାଣ କରୁଥିବା ଭରୁଆମୁଣ୍ଡାର ସର୍ଦ୍ଦାର ରତ୍ନା ବାଗକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କୁ ସେମାନଙ୍କ ଘରେ ଛାଡ଼ିଦେଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।